ଜାଣିପାରୁଥିବେ ଭଲ ଲାଗେ ନାନୀ ମାଆକୁ କହିଦିଅ ଟିକେ ଟିକେ ବାଜୁ ତ କିଛି ଗୀତ ଫିତ ବାଜୁ ଆକାଶ ଆକାଶ ଗୀତ ବଜା ବାବା ପଇସା ପତ୍ର ସରିନି ନା ନା ତ ଛଅଟା ବେଳେ ସରିବ ନା ସୁଶାନ୍ତ ଭିଡିଓ କର ଭିଡିଓ କର ତୋ ମୋବାଇଲ କର କଂଗ୍ରାଚୁଲେସନ୍ସ ଟୁ ଦେମ୍ we all wish for a very bright and happy future wow taali kar do kati e par ke kat do lo kati koi chalthi koi chali aavi aur ye colorful colorful vibrant color wow vip pure bhai tar ko khali kat do kwa do are kwa ro khali kat do lo ko hisab ko dese usre kat di ଜାଣିପାରୁଥିବେ ଭଲ ଲାଗେ ନାନୀ ମାଆକୁ କହିଦିଅ ଟିକେ ଆରେ ଆମେ ବି ତମକୁ ଟିକେ ଟିକେ କହିବୁ କି ନାଇଁ ନିୟମ ସେୟା କହୁଛି ଆଉ ଏଇଟା ନିଅ ଛଡ଼ା ପିଲେ ଆଉ ଟିକେ ସିଦ୍ଧାର୍ଥକୁ ଟିକେ ରେଡ୍ ଭେଲଭେଟ୍ ରେଡ୍ ଭେଲଭେଟ୍ ଫଟୋ ଉଠା ଏପଟକୁ ପଳେଇ ଆସ ହଁ ସୁବିଧା ହବ ମୁଇଁ ମତେ କିଏ କହିନାହାନ୍ତି ଆର ସୁଜିତ ଏକଦମ ଭୁଲି ଗଲେ ସବୁ ଯିବା ମତେ ଅଧା ଦିଅ ମୋ ହାତରେ ବି ଖାଇବାକୁ ପଡିବ ପ୍ରଭୁ ଚକଲେଟ୍ ଜୁଲିଆ ପା ଖାଇବନି ଉପାସ ଖାଓ ଖାଇବାର ଇଚ୍ଛା ମୁଁ ଜାଣିଛି ଜୁଲିଆ କ'ଣ ମାରିଦେଲେ ହାପି ବିଗିନିଂ।